हेलो हेलो सर, भाई आपण। नमस्कार। नमस्कार नमस्कार। भल अच्छा? हाँ भल अच्छी सर। अच्छा आपण नाटा भाई जनार्दन भाई, जनार्दन भाई आपण कोन करंती? मो मो मिसेस सर्विस करंती और मो देखो एसिस करे आज्ञा। और चासो मध्य करे। अच्छा चासो भी करचंदी? हाँ चासो। अरे वाओ। अच्छा आपण मोदी केयर रो जो एक्टिविटी एक्टिव जाइम ए विषय रे आपण जानिचंदी? हाँ जानिचे सर, मु कुटे कंसलेसर भी अच्छी अच्छा मोदी केयर काम करुची। अच्छा आउ एडा फास्ट ए वर्ष का व्यवहार करथिली, व्यवहार कला पर किछि माने बहुत बहुत किछि परिवर्तन हे सर। कोन प्रॉफिट पाइ छन आपण? प्रॉफिट वाले मु तो तार किछि सेमती जान नथिली, सेमती का काम ख्याली भाबिकरी यूज करथिली। हां हां, जेतेले मेडिसिन यूज कोली फास्ट, जेतेले हमर धान जगा हैला ସେତେବେଳେ ଗୁରମର ସାର ସହିତ ମୁଇଁ ଦେଇଥିଲି ଆକ୍ଟିଭ ଗୋଲ୍ଡ, ଆକ୍ଟିଭିଟି ଗୋଲ୍ଡ। ଆଚ୍ଛା, ଆକ୍ଟିଭିଟି ଗୋଲ୍ଡ ଦେଲି ଆଉ ତାପରେ ସେଟା ଦେଇକିରି ଆମେ ଏକଡ଼କୁ 50 କିଲୋ ଦେବା କଥା ସାର, ସେ ଜାଗାରେ ମୁଁ 30 କେଜି ଦେଲି। ଆରେ କମେଇଲେ? ହଁ କମେଇକିରି ମୋ 20 କିଲୋ କମିଲା। ବାପରେ, ବୋଲେ ଅଫଲାଇନ୍ ଯେମିତି କହିଥିଲି ସେମିତିକି ମୁଁ ଦେଇଦେଲି। ଦେଲା ପରେ ତାପରେ ପୁଣି ଗଲା 15-20 ଦିନ ପରେ ପୁଣି ଆକ୍ଟିଭ ଆଇଟି ଦେଲି ଆଉ ଆକ୍ଟିଭ ମାକ୍ସ। ଆଚ୍ଛା, ତାକୁ ମିଶେଇକିରି ୟୁରିଆ ସାରରେ ପୁଣି 10-15 କେଜି ୟୁରିଆ ସାରରେ ପୁଣି ଦେଲି। ଦେଲା ପରେ ମୁଁ ଦେଖିଲି ଯେ କିଛି ପରିବର୍ତ୍ତନ ହେବା କଥା, କିଛି ମୋତେ ସାଟିସ୍ଫାଏ ଲାଗିଲାନି। ତାପରେ ଆମ ଯୋଉ ସାଇଡ଼ରେ ଯୋଉ ବିଲମ୍ବ ନେଉଛନ୍ତି ସବୁ ଭାଇ କହିଲେ, ଆରେ କ'ଣ ତୁ ଏମିତି ପଇସା ତୋର ଅଭାବ ହେଲା ଯେ ତୁ ଇଆଡ଼େ ସିଆଡ଼େ ସାର ଆଣିକିରି ଦେଲୁ, କିଛି ତ ଦେଖାଯାଉନି ଆମଟା ଦେଖ। ତାପରେ ମୋରଟା ଦେଖ କଲି, ତାପରେ ଘର ଲୋକେ ମୋତେ ବିଗିଡ଼ିଲେ, କ'ଣ ଏଇଟା ତୁ କ'ଣ ଆଣିଲୁ ଏମିତି ସେମିତି ବୋଲି କହିଲେ। ତାପରେ ମୁଁ ଡିପ୍ରେସ ହେଇଗଲି। ଡିପ୍ରେସ ହେଲା ପରେ ତାପରେ ଅଫଲାଇନକୁ ବି କହିଲି, ସାର୍ କେମିତି ହେଲା କ'ଣ ନାଇଁ ବୋଲିକିରି ମୁଁ ଟିକେ ସାଇଲେଣ୍ଟ ରହିଲି। ତାପରେ ମୋତେ ଟିକେ ଅନଫିଲ୍ ଲାଗିଲା। ତାପରେ ନେକ୍ସଟ ଯେତେବେଳେ ସେ ଜଗମୋହନ ଭାଇ ମୋର ଅଫଲାଇନ, ତାକୁ ଯାଇକିରି ପୁଣି କହିଲି ଯେ ଭାଇ ଏମିତି ସେମିତି ହେଲା ବୋଲିକିରି, ସେ ତାପରେ ମୋତେ କହିଲେ ନାଇଁ ଗୁରମର ସାର ଆଉ ୟୁରିଆ ଆଉ ଆମର ଆକ୍ଟିଭ ଜାଇମକୁ ପୁଣି ଥରେ ଦିଆଯିବ। ତାପରେ ପୁଣି ଦିଆଗଲା। ତାପରେ ଦେଲି, ଗଛଟା ବଢି ପାରିଲାନି, ଯେନ୍ ଷ୍ଟେଜ ରହିବ ସେ ଷ୍ଟେଜ ରହିଲା, କିନ୍ତୁ ବିହନଟା ଧାନଟା ପ୍ରଚୁର ପରିମାଣରେ ହେଲା। ଆଚ୍ଛା ଆଚ୍ଛା। ତାପରେ ଟିକେ ମନ ଭଲ ଲାଗିଲା। ଯେତେବେଳେ ମଡ଼ାମଡ଼ି କଲି ସାର, ଗତ ବର୍ଷରୁ ଏ ବର୍ଷ 10 ବସ୍ତା ଏକ୍ସଟ୍ରା, ମାନେ ସାର କମେଇକି? ହଁ ସାର କମେଇକି ଦେଲି ସାର। ଆଚ୍ଛା, ତାପରେ ବି 10 ବସ୍ତା? 10 ବସ୍ତା ସାର। ତାର ଅର୍ଥ 10 ବସ୍ତା ପ୍ରାୟ କେତେ ଟଙ୍କା ଅଧିକ ହବ? 10 ବସ୍ତା ବୋଲେ ହଁ କେତେ, 10-15 ହଜାର ଟଙ୍କା? 15 ହଜାର ଟଙ୍କା? 15 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କେତେ କଲେ, ମାନେ ଖର୍ଚ୍ଚ କେତେ କମେଇଲେ ଫାଷ୍ଟ କୁହନ୍ତୁ, କେତେ କମିଲା ପ୍ରାୟ ସାର ହିସାବରେ? ପ୍ରାୟ 2000 ପାଖାପାଖି କମିଲା। ହଁ କମିଲା, 2000 ଏପଟେ କମିଲା। ଆଉ ତା ବଦଳରେ ଆକ୍ଟିଭିଟି କେତେ ଆକ୍ଟିଭ ଯାଇନି ଚାର୍ଜ ଦେଲେ ମୋଦି କେୟାର ଏଗ୍ରିକଲଚର ଟଙ୍କା 1500-2000 ଭିତରେ? ତାର ଅର୍ଥ ସିଆଡ଼େ 2000 କମେଇଲେ, ଏଇଟା 2000 ଏଡ୍ କଲେ, ତାର ଅର୍ଥ ସମାନ ଖର୍ଚ୍ଚ ହେଲା। ହଁ ସମାନ ଖର୍ଚ୍ଚ ହେଲା, କିନ୍ତୁ ଅଧିକ ଅମଳ ହେଲା। ଅମଳ ହେଲା ମାନେ? ତାପରେ ଆଉ ଗୋଟେ କଥା କହିବି ସାର, ପୋଳ ଯୋଉ ରହୁଛି ପୋଳ ଟୋଟାଲି ହେଲାନି, ସେଟା ଗୋଟେ ପ୍ଲସ ପଏଣ୍ଟ। ଯାହା ବି ଧାନ ହେଲା ଆମେ ଠେସରେ ମୋଡ଼ୁ, ଠେସରେ ମୋଡ଼ାଲେ ମାନେ ଅଗାଡ଼ି ସଂଖ୍ୟା କମିଗଲା, ଅଗାଡ଼ି ସଂଖ୍ୟା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲା। ତ ବର୍ତ୍ତମାନ ଆପଣ ନିଜେ ୟୁଜ୍ କରିବେ ନା ବହୁତ ଲୋକଙ୍କୁ କହିବେ? ମୁଁ ତ ନିଜେ ୟୁଜ୍ କଲି, ଆମ ଶାଖାରେ ଯୋଉ ସାଇଡ଼େ ଯାଇଥିଲେ ସେମାନେ ବି ପ୍ରିଫର କରୁଛନ୍ତି କ'ଣ ଔଷଧ କ'ଣ ବୋଲିକିରି। ଆଉ ଏ ବର୍ଷ ମୁଁ ଭାବୁଛି ଯେ ମୋର ସାଇଟ ଯେତିକି ଅଛନ୍ତି ପୁରା ଧୁମଧାର ମେଡିସିନ ୟୁଜ୍। ଆରେ ୱାଓ, ଅଲ୍ ଦି ବେଷ୍ଟ, ଭଗବାନ କରନ୍ତୁ ଆଗକୁ ଯାଆନ୍ତୁ, ଅନ୍ୟର ଭଲ ଚିନ୍ତା କରିକି ନିଜେ ଇନକମ୍ କରନ୍ତୁ। ଥ୍ୟାଙ୍କ ୟୁ।